ନମସ୍କାର ଦର୍ଶକ ବନ୍ଧୁ, ଆଜି ନିଶା ଦେବୀ ମା'ଙ୍କ ପାଖକୁ ଆସି କହିବ, ତୁ କୌଣସି ସାଧାରଣ ଝିଅ ନୁହେଁ, ତୁ ଗୋଟେ ବହୁରୂପୀ। ସେତିକିବେଳେ ଦେବୀ ମା' କହିବେ, ତୁ ଚିକି ପାଖରୁ ବାରମ୍ବାର ହାରିଯିବା ପରେ ତ ମୋ ମାନସିକ ସ୍ଥିତି ଠିକ୍ ନାହିଁ। ତାପରେ ନିଶା ରାଗିଯାଇ କହିବ, ଚୁପ୍ ରହ, ଆଜି ତୋର ସବୁ ଖେଳ ମୁଁ ଫିନିଶ୍ କରିବି। ଏସବୁ ଶୁଣି ଦେବୀ ମା' ହସିଦେବେ। ତାପରେ ଚେକି ଦେବୀ ମା'ଙ୍କୁ କହିବେ, ମୁଁ ତୁମକୁ ମୋ ପାଖରୁ କୁଆଡ଼େ ବି ଛାଡ଼ିବାକୁ ଇଚ୍ଛା ନାହିଁ, ତମେ ମୋ ସହିତ ସବୁବେଳେ ରହିବ ନା? ଦେବୀ ମା' କହିବେ ହଁ। ଆଉ ଏପଟେ ନିଶା କହିବ, ମୁଁ ଏପଟେ ନିଆଁ ଲଗେଇ ସାରିଲିଣି, ନା ଏ ଝିଅଟି ରହିବ ନା ମୋର ହାର ହେବ। ସେତିକିବେଳେ ଘରଲୋକ ସାମ୍ନାକୁ କିଛି ଲୋକ ଆସିବେ ଆଉ ଚିକିକି କହିବ, ତୁମେମାନେ କିଏ? ତାପରେ ସେମାନେ କହିବେ, ଆମେ ହେଉଛୁ ଚାଇଲ୍ଡ କେୟାର ଡିପାର୍ଟମେଣ୍ଟରୁ ଅଫିସରୁ ଆସିଛୁ ଏ ଝିଅକୁ ନେବା ଲାଗି। ଆମ ପାଖରେ ରିପୋର୍ଟ ଅଛି, ଏ ଝିଅ ଏ ଘରର କେହି ନୁହେଁ। ପ୍ଲିଜ୍ ଆମ କାମରେ ବାଧା ଦିଅନ୍ତୁ ନାହିଁ। ଏବେ କ'ଣ ହେବ? ସତରେ କ'ଣ ଦେବୀ ମା'ଙ୍କୁ ନେଇଯିବେ ନା ଆଉ କିଛି ହେବ? ଅଧିକା ଜାଣିବା